ଭଦ୍ରକ ଗୋଟେ ଭାଇଚାରା ସହ ଏହାର ଇତିହାସ ଏବଂ ଭୂଗୋଳ ବହୁତ ଅନନ୍ୟ। ସେ ଆଜିର ନୁହେଁ, ଆମର ମୋଗଲ ପିରିୟଡ଼ରୁ ଆମେ ଦେଖିବାକୁ ସେ ଭଦ୍ରକ ରହିଥିଲା। ଯାହା ହଉ ଏଇ କିଛି ଦିନ ତଳେ ନିଶ୍ଚୟ ଆପଣମାନେ ବି ଜାଣିଥିବେ, କିଛି ଗଣମାଧ୍ୟମରେ ବିଭିନ୍ନ ପ୍ରକାର ମନ୍ତବ୍ୟ ପ୍ରକାଶ ପାଇଥିଲା, ଯେଉଁଟାକୁ ଆମେ ନଜର ରଖି, ଯେହେତୁ ଆଗକୁ ରାମନବମୀ ଅଛି, ହୋଲି ଅଛି, ନିକଟରେ ଆମର ଆସୁଛି ଶିବରାତ୍ରି, ତେଣୁ ବିଭିନ୍ନ ପ୍ରକାର ପର୍ବପର୍ବାଣି ଅଛି। ତାକୁ ସବୁ ମଧ୍ୟ ଆମର ଇଦୁଲ ଫିତର ବି ଅଛି ସେ ଭିତରେ। ତେଣୁ ସବୁକୁ ନଜର ରଖିକି ଆମେ ସ୍ପେଶାଲ ଗୋଟେ ଟିମ୍ ଏଠି ଗଠନ କରୁଛୁ। ସାଇବର ସେଲ୍ ଆମେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେଉଛୁ। ତାକୁ 24 ଘଣ୍ଟା ଆମର ତଦାରଖ କରାହେଉଛି ସୋସିଆଲ ମିଡ଼ିଆରୁ। ତେଣୁ ମୁଁ ଖାଲି ଗୋଟେ ବିଷୟରେ କହିବି ଆପଣମାନଙ୍କ ମାଧ୍ୟମରେ ଭଦ୍ରକରେ ଜନସାଧାରଣଙ୍କୁ ସତର୍କ କରେଇବି ଯେ ଏଇ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଆପତ୍ତିଜନକ ମନ୍ତବ୍ୟ ବା ଘୃଣା ଭାବରୁ ହଉ, କି ଘୃଣାଜନିତ ମନ୍ତବ୍ୟ, ସେମାନେ କେହି ସୋସିଆଲ ମିଡ଼ିଆରେ ପାସ୍ ନ କରାନ୍ତୁ, ପୋଷ୍ଟ ନ କରାନ୍ତୁ। ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ରହିଛି, ଫଟୋ ରହିଛି, ମନ୍ତବ୍ୟ ରହିଛି। ତେଣୁ ଯେତେବେଳେ ସେମାନେ ଏଟାକୁ ପୋଷ୍ଟ କରୁଛନ୍ତି, ସେ ନିଜର ମତ ହୋଇପାରେ କି ତାଙ୍କର ସମନ୍ୱୟ କି ସମସ୍ତଙ୍କର ସହଭାଗିତାରେ ସେଭଳି ମତ ହୋଇପାରେ। ସେଗୁଡ଼ାକୁ କ୍ଷାନ୍ତ ରୁହନ୍ତୁ। ଏ ସବୁ ଆମର ନୂଆ ଯେଉଁ ଆଇନ ଅଛି BNSS, ଆଗରୁ IPCରେ ମଧ୍ୟ ଥିଲା, ଇଭିନ୍ କିଛି ଏଥିରେ IT ଆକ୍ଟରେ ମଧ୍ୟ ଆମେ ତା ଉପରେ କେସ୍ କରିପାରିବା। ଏଗୁଡ଼ା ସବୁ ଅପରାଧ ହେଉଛି। ତେଣୁ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆମ ପାଖରେ ଯଥେଷ୍ଟ ସ୍କୋପ୍ ଅଛି। ତେଣୁ ଇନିସିଆଲି ଆମେ ସଚେତନ ନାଗରିକଙ୍କୁ କରାଉଛୁ। ୟା ପରେ ନିଶ୍ଚୟ ଏଭଳି ଯେତେବେଳେ ଆସିବ, ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାହିଁକିନା ଆମେ ଏଇ ଛୋଟ ମୋଟ ଜିନିଷକୁ ଯଦି ନଜର ଅନ୍ଦାଜ କରିବୁ, ତାହେଲେ ଭବିଷ୍ୟତରେ ଏଇଭଳି ବହୁତ ଜିନିଷ ବାହାରିବ, ଯେଉଁଟାକି ଭଦ୍ରକ ଭଳିଆ ସହର ପାଇଁ କ୍ଷତିକାରକ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଭଦ୍ରକବାସୀଙ୍କୁ ନିବେଦନ କରିବି, ଏହି ପ୍ରକାର ଯେଉଁ ଆପତ୍ତିଜନକ ମନ୍ତବ୍ୟ ଦେବାରୁ କ୍ଷାନ୍ତ ହୁଅନ୍ତୁ। ସୋସିଆଲ ମିଡ଼ିଆକୁ ପ୍ରକୃତରେ ବ୍ୟବହାର କରନ୍ତୁ, ଅପବ୍ୟବହାର କରନ୍ତୁ ନାଇଁ। ଆମେ ତ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଦେଉଛୁ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଜଣାଉଛୁ। ତା ସହିତ ମୁଁ ଭାବୁଛି ଆମର କିଛି ପବ୍ଲିସାଇଜ୍ କରିବା ପାଇଁ ଗଣମାଧ୍ୟମରେ କରିବା, ତା ସହିତ ଆମର ଲାଉଡ୍ ସ୍ପିକର ଦେଇକି ମାଇକିଂ କରିବା ପାଇଁ ମଧ୍ୟ ଯୋଜନା